ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପ୍ରସ୍ତୁତ କରିବା କରମଙ୍ଗା ଖଟା। ମୁଁ ଦୁଇଟି କରମଙ୍ଗା ନେଇଛି। ଦୁଇଟି କରମଙ୍ଗାକୁ ପ୍ରଥମେ ଧୋଇଦେବା। କରମଙ୍ଗାକୁ ମୁଁ ଏଇଭଳି ଭାବରେ କାଟି ଦେଇଛି। ଆପଣ ଚାହିଁଲେ ବି ଲମ୍ବା ଲମ୍ବା କାଟିପାରିବେ। ଏଇଭଳି ଭାବରେ କାଟିଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ କିଛି ସୋରିଷ ନେଇଯିବା, ରସୁଣ, ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, ଆପଣ ଅଦା ବି ନେଇପାରିବେ। ଆମ ଘରେ ସମସ୍ତେ ରସୁଣ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ରସୁଣ ନେଇଛି। କରେଇରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଜିରା ଫୁଟଣ ଦେଇଦେବା। କରମଙ୍ଗାକୁ ପକାଇ ଦେଇ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇ ପାଣି ଦେଇଦେବା। କରମଙ୍ଗାକୁ ସିଝିବା ପାଇଁ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଘୋଡ଼ଣୀକୁ ମୁଁ କାଢ଼ି ଦେଇଛି। ଦେଖନ୍ତୁ, କରମଙ୍ଗା କେତେ ସୁନ୍ଦର ଭାବରେ ସିଝି ଯାଇଛି। ତାପରେ ମସଲା ପ୍ରସ୍ତୁତ କରିଥିବା ଏବଂ କିଛି ଗୁଡ଼ କିମ୍ବା ଚିନି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆପଣଙ୍କର ଏବେ ପ୍ରସ୍ତୁତି ହେଇଗଲା କରମଙ୍ଗା ଖଟା ବା ଷ୍ଟାର୍ ଫ୍ରୁଟ୍ସ। ଲାଷ୍ଟରେ କିଛି ଧନିଆ ପତ୍ର ପକାଇଦେବା। ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା ବୋଲି ମୁଁ ଆଡ଼୍ କରିନାହିଁ। ଆପଣ ଚାହିଁଲେ ସେଥିରେ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ।